ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଏକ ପତ୍ରଟି ଲେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମର ପତ୍ରଟି ହେଲା, ସାଧାରଣତନ୍ତ୍ର ଦିବସ କିପରି ପାଳନ କଲ ତାହା ଜଣାଇ ସାଙ୍ଗ ନିକଟକୁ ପତ୍ର ଲିଖନ। ପ୍ରଥମେ ଏଠି ସ୍ଥାନର ନାମ ଲେଖିବେ, ତାପରେ ତାରିଖ ଲେଖିବେ। ଏବେ ପ୍ରିୟ ରୋଜାଲିନ୍, ଆପଣ ଆପଣଙ୍କ ବନ୍ଧୁଙ୍କ ନାମ ଲେଖିବେ। ସୁଦୂରରୁ ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା, ମାଉସୀ ଓ ଅନ୍ୟ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ଦେବ। ଗତକାଲି ତୁମ ପତ୍ରଟି ପାଇ ବହୁତ ଆନନ୍ଦିତ ହୋଇଥିଲି। ସାଧାରଣତନ୍ତ୍ର ଦିବସ ମୁଁ କିପରି ପାଳନ କରିଥିଲି, ସେହି ବିଷୟରେ ମୁଁ ଏହି ପତ୍ରରେ ନିମ୍ନରେ ଲେଖି ଜଣାଉଛି। ତାପରେ ଜାନୁଆରୀ 26 ତାରିଖ ଦିନ ମୁଁ ପ୍ରତ୍ୟୁଷରୁ ଉଠି ସ୍ନାନ ସାରି ନୂଆ ପୋଷାକ ପିନ୍ଧି ବିଦ୍ୟାଳୟକୁ ଯାଇଥିଲି। ବିଦ୍ୟାଳୟରେ ପହଞ୍ଚି ମୁଁ ଦେଖିଲି, ମୋ ସାଙ୍ଗମାନେ ସବୁ ଆସିଲେଣି ବା ଆସିଯାଇଛନ୍ତି। ତାପରେ ଆମ ବିଦ୍ୟାଳୟର ଶିକ୍ଷକମାନେ ଆସିଲେ। ଆମେ ସବୁ ଫୁଲମାଳ ନେଇଥିଲୁ। ତାପରେ ଆମେମାନେ ଜାତୀୟ ପତାକା ବନ୍ଧା ଯାଇଥିବା ଖୁଣ୍ଟରେ ଫୁଲମାଳ ଦେଇ ଉପରକୁ ଉଠାଇଲୁ। ଆମ୍ଭେମାନେ ଜାତୀୟ ପତାକାକୁ ଘେରି ଗୋଲ ହୋଇ ଛିଡ଼ା ହୋଇଥିଲୁ। ଏହାପରେ ଆମ ପ୍ରଧାନ ଶିକ୍ଷକ 6ଟା ବାଜି 30 ମିନିଟ୍ରେ ପତାକା ଉତ୍ତୋଳନ କଲେ। ଆମେ ସବୁ ଜାତୀୟ ସଙ୍ଗୀତ ଗାନ କଲୁ। ତାପରେ ଭାରତ ମାତା କି ଜୟ, ଜାତୀୟ ପତାକା କି ଜୟ, ବନ୍ଦେ ମାତରମ୍, ମହାତ୍ମା ଗାନ୍ଧୀ କି ଜୟ ପ୍ରଭୃତି କହି ଜୟଧ୍ୱନି ଦେଇଥିଲୁ। ଏହାପରେ ଜାତୀୟ ପତାକାକୁ ପ୍ରଣାମ ମଧ୍ୟ କରିଥିଲୁ। ସେଦିନ ଆମ ବିଦ୍ୟାଳୟରେ ବକ୍ତୃତା ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଆମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ପୁରୀ ଜିଲ୍ଲାପାଳ ମହୋଦୟ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମୁଁ ବକ୍ତୃତା ପ୍ରତିଯୋଗିତାରେ ଆମ ଦେଶର ସମ୍ବିଧାନ ସଂରଚନା ଓ ସ୍ୱାଧୀନତା ବିଷୟରେ କହି ପ୍ରଥମ ସ୍ଥାନ ଅଧିକାର କରିଥିଲି। ଏହାପରେ ଲେଖିବେ, ଶେଷରେ ପ୍ରଧାନ ଶିକ୍ଷକ ମହୋଦୟ ଆମ୍ଭମାନଙ୍କୁ ଆମ ଦେଶର ସମ୍ବିଧାନ ଓ ତାର ଅଧିକାର ଓ ସ୍ୱାଧୀନତା ବିଷୟରେ କହିଲେ। ଆମ ସମ୍ବିଧାନ ପୃଥିବୀର ସବୁ ଦେଶମାନଙ୍କ ମଧ୍ୟରେ ଦୀର୍ଘକାୟ ଲିଖିତ ସମ୍ବିଧାନ, ମାନେ ପୃଥିବୀରେ ଯେତେ ବି ଦେଶ ଆମର ଅଛି, ସବୁଠାରୁ ଅଧିକ ଧାରା ଭାଗ ଆମ ସମ୍ବିଧାନରେ ହିଁ ଅଛି। ଶୁଣି ଆମେ ବିସ୍ମୟ ହୋଇଯାଇଥିଲୁ। ଡକ୍ଟର ଭୀମରାଓ ଆମ୍ବେଦକର, ଏଠି ଯେଉଁ ଲେଖିଛି ସେଇଟା ସେବେ ଆମର କାର୍ଯ୍ୟକାରୀ ହୋଇଥିଲା, ଏହାର ଜନକ ଅଟନ୍ତି। ଏହି ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହେଲା ଓ ଆମ ଦେଶ ଏହାର ନାଗରିକମାନଙ୍କ ଦ୍ୱାରା ପରିଚାଳିତ ହେଲା, ବା ମାନେ ଲୋକମାନେ ଆମ ଦେଶର ଶାସନ ଭାରଟାକୁ ନିଜ ହାତକୁ ଗ୍ରହଣ କଲେ। ସେହିଦିନଠାରୁ ଆମେ ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ ବୋଲି ଶିକ୍ଷକ ମହୋଦୟ କହିଲେ। ଶେଷରେ ଏଇଟା ଲାଷ୍ଟକୁ ଲେଖିବେ। ଶେଷରେ ମୁଖ୍ୟ ଅତିଥି ଆମ୍ଭମାନଙ୍କୁ ପୁରସ୍କାର ପ୍ରଦାନ କଲେ। ଭବିଷ୍ୟତରେ ବଡ଼ ମଣିଷ ହୋଇ ଦେଶ ମାତୃକାର ସେବା କରିବା ପାଇଁ କହିଥିଲେ। ଏହାପରେ ମିଠା ଓ ଫଳ ବଣ୍ଟା ଯାଇଥିଲା ଓ ଆମେମାନେ ଆନନ୍ଦରେ ଘରକୁ ଫେରିଲୁ। ଆଉ ବିଶେଷ କିଛି ଲେଖୁନାହିଁ। ଆଶା କରେ ମୋ ପତ୍ର ପାଇ ଖୁସି ହେବ। ଇତି, ତୋର ପ୍ରିୟ ସାଙ୍ଗ। ଆପଣ ଏଠି ଆପଣମାନେ ନିଜ ନାଁଟା ଲେଖିବେ। ତାର ପ୍ରେରକ ମାନେ ଯିଏ ପଠାଉଛନ୍ତି ଆପଣ, ଆପଣଙ୍କ ନାମ, ଗ୍ରାମ, ପୋଷ୍ଟ, ତାପରେ ଜିଲ୍ଲା, ଏଠି ପିନ୍ ବି ଲେଖିବେ। ପ୍ରାପ୍ତେଷୁ ମାନେ ଯାହା ପାଖକୁ ପଠାଉଛନ୍ତି, ଆପଣଙ୍କ ସାଙ୍ଗର ନାମ, ଗ୍ରାମ, ପୋଷ୍ଟ ଆଉ ଜିଲ୍ଲା ଲେଖିବେ ଆଉ ପିନ୍ ମଧ୍ୟ ଏଠି ଲେଖିବେ। ତ ତ ଆଉ ଥରେ ଚାଲନ୍ତୁ ଦେଖିନେବା। ଏଇଟା ହେଉଛି ଆମର ପତ୍ର। ଆପଣମାନେ ଯଦି ଚାହିଁବେ ସ୍କ୍ରିନସଟ୍ ବି ନେଇଯାଆନ୍ତୁ, ଭଲ ହେବ। ହଁ, ଏ ଯେଉଁ ବ୍ରାକେଟ୍ରେ ଯେଉଁ 1950 ମସିହା ଜାନୁଆରୀ 26 ଲେଖା ହେଇଛି, ସେଇଟା ଲେଖିବେନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.